ଉତ୍ସବରେ ନୂଆ ଇତିହାସ ରଚିଲା ଅଯୋଧ୍ୟା। 17 ଲକ୍ଷ ଦୀପରେ ଝଲସିଲା ଶ୍ରୀରାମଙ୍କ ନଗରୀ। ପ୍ରଥମ ଥର ପାଇଁ ଦୀପୋତ୍ସବରେ ପ୍ରଧାନମନ୍ତ୍ରୀ ସରଜୁ ତଟରେ ଦୀପୋତ୍ସବର ଶୁଭାରମ୍ଭ କଲେ ମୋଦି। ଆଜି ସାରା ବିଶ୍ୱ ଦେଖିଛି ଅଯୋଧ୍ୟା ନଗରୀର ଅଦ୍ଭୁତ ସୌନ୍ଦର୍ଯ୍ୟ। 17 ଲକ୍ଷ ଦୀପର ଆଲୋକରେ ଝଲସୁଛି ପ୍ରଭୁ ଶ୍ରୀରାମଙ୍କ ନଗରୀ। ରଙ୍ଗ ବେରଙ୍ଗର ଶାନଦାର ଲେଜର ଲାଇଟିଂରେ ଚମକୁଛି ପବିତ୍ର ସରଜୁ ଘାଟ। ନୂଆ ଇତିହାସ ରଚିଛି ଅଯୋଧ୍ୟାର ଭବ୍ୟ ଦୀପୋତ୍ସବ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛି ଷଷ୍ଠ ଦୀପୋତ୍ସବ। ଏଥର ଦୀପୋତ୍ସବକୁ ଆହୁରି ଖାସ୍ କରିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଗଦାନ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତରେ ନବବଧୂ ବେଶରେ ସୁସଜ୍ଜିତ ହୋଇଛି ଅଯୋଧ୍ୟା ନଗରୀ। ରାମଲାଲାଙ୍କ ନଗରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାଜ୍ୟପାଳ ଆନନ୍ଦିବେନ୍ ପଟେଲ। ହେଲିପ୍ୟାଡ୍ରୁ ସିଧା ରାମଲାଲାଙ୍କ ଦର୍ଶନ ପାଇଁ ଯାଇଥିଲେ ମୋଦି। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଦର୍ଶନ ସହ ଆଳତୀ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ରାମଲାଲାଙ୍କ ପରିକ୍ରମା କରି ବାହାରିଥିଲେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଭିମୁଖେ। ସେଠାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ନିରୀକ୍ଷଣ କରିଥିଲେ ପ୍ରଧାନମନ୍ତ୍ରୀ। ସାଙ୍ଗରେ ଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଓ ରାଜ୍ୟପାଳ ଆନନ୍ଦିବେନ୍। ସେଠାରୁ ପ୍ରଧାନମନ୍ତ୍ରୀ ବାହାରିଥିଲେ ରାମକଥା ପାର୍କ ଅଭିମୁଖେ। ସେଠାରେ ଚାଲିଥିବା ରାମଲୀଳାରେ ଭଗବାନ ଶ୍ରୀରାମଙ୍କ ରାଜ୍ୟାଭିଷେକର ଶୁଭାରମ୍ଭ କରିଥିଲେ ମୋଦି। ନିଜ ଅଭିଭାଷଣରେ ମୋଦି କହିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କଠାରୁ ମର୍ଯ୍ୟାଦା କର୍ତ୍ତବ୍ୟ ଶିକ୍ଷା କରିବାକୁ ପଡ଼େ। ସମସ୍ତେ ନିଜ କର୍ତ୍ତବ୍ୟ ପ୍ରତି ସମର୍ପିତ ହେବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ହମ୍ ଆଜାଦି କା ଅମୃତ ମହୋତ୍ସବ ମନା ରହେ ହେଁ। ଆଜାଦି କେ ଇସ୍ ଅମୃତ କାଲ ମେଁ ଭଗବାନ ରାମ ଜୈସି ସଂକଳ୍ପ ଶକ୍ତି ଦେଶ କୋ ନଇ ଉଚାଇ ପର ଲେ ଯାଏଗି। ଭଗବାନ ରାମ ନେ ଅପନେ ବଚନ ମେଁ अपने विचारों में अपने शासन में अपने प्रशासन में जिन मूल्यों को घड़ा वो सबका साथ सबका विकास की प्रेरणा है और सबका विश्वास सबका प्रयास का आधार भी है। यहां पर बहु प्रतीक्षित दीपोत्सव कार्यक्रम का उद्घाटन करिथिले प्रधानमंत्री। पंच तत्वर प्रतीक स्वरूप पांचटी दीप प्रज्वलन करिथिले मोदी। ତାପରେ ସରଜୁ ଘାଟରେ ଗୋଟିଏ ପରେ ଗୋଟିଏ ଦୀପରେ ଅଗ୍ନି ସଂଯୋଗ କରାଯାଇଥିଲା ଆଉ 17 ଲକ୍ଷ ଦୀପର ଆଲୋକରେ ଝଲସିଥିଲା ପୁରା ଅଯୋଧ୍ୟା ନଗରୀ, ଯାହାର ଚମକ ଦେଖିଥିଲା ସାରା ବିଶ୍ୱ। ହମ ସଭ୍ୟତା ଔର ସଂସ୍କୃତି କେ ବାହକ ହେ ପର୍ବ ଔର ଉତ୍ସବ ଜିନକେ ଜୀବନ କା ସହଜ ସ୍ୱାଭାବିକ ହିସ୍ସା ରହେ। ହମାରେ ୟହାଁ ଜବ ବି ସମାଜ ନେ କୁଛ ନୟା କିୟା हमने एक नया उत्सव रच दिया। सत्य की हर विजय के असत्य के हर अंत के मानवीय संदेश को हमने जितनी मजबूती से जीवंत रखा इसमें भारत का कोई सानी नहीं है। रात के ललाट पर रश्मियों का ये विस्तार भारत के मूल मंत्र सत्यमेव जयते की उद्घोषणा है। ये उद्घोषणा है हमारे उपनिषद वाक्यों की, सत्यमेव जयते नानुतम सत्येन पंथा वितो देवयानः, अर्थात जीत सत्य की ही होती है असत्य की नहीं। ब्यूरो रिपोर्ट, अर्गस न्यूज़।